ନମସ୍କାର, ଆଜି ମୋ କିଚେନରେ ମୁଁ ଆପଣମାନଙ୍କୁ ବୁଟ ଡାଲି ଓ ପାଳଙ୍ଗର ତରକାରୀ କରିକି ଦେଖେଇବି। ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ବୁଟ ଡାଲିକୁ 1.5 କପ୍ ବତୁରେଇ 5-6 ଘଣ୍ଟା ଆପଣ ବତୁରେଇବେ। ତାପରେ ମୁଁ 2ଟା ହୁଇସିଲରେ ପ୍ରେସରରେ ସିଝେଇକି ଏଠି ରଖିଛି। ଆଉ 2 ବିଡ଼ା ପାଳଙ୍ଗ ଶାଗକୁ ଏଠି ମୁଁ କାଟିକି ରଖିଛି। ଅଲଗା ଉପକରଣ ଗୁଡ଼ିକ ହେଲା ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଓ ଫୁଟେଇବା ପାଇଁ ଜିରା, ଡାଲଚିନି, ଅଳେଇଚ ଓ ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ 2 ଚାମଚ ସୋରିଷ ତେଲକୁ ଏଠି ପକେଇଲି। ଏବେ ସେଥିରେ ମୁଁ ଫୁଟଣ ପାଇଁ ଜିରା, ଅଳେଇଚ, ଡାଲଚିନି ଏବଂ ଲବଙ୍ଗ ମଧ୍ୟ ପକେଇଲି। ଫୁଟଣର ବାସ୍ନା ଆସିଗଲା ପରେ ସେଥିରେ ମୁଁ ପିଆଜ, କଟା ହେଇଥିବା ପିଆଜ, ଲଙ୍କାକୁ ପକେଇବି। ବର୍ତ୍ତମାନ ମୁଁ କଟା ହେଇଥିବା ପିଆଜକୁ ପକେଇଲି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପରି ଟିକେ ଭାଜିବେ। ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ ସେଥିରେ ମୁଁ କିଛି କଟା ହେଇଥିବା କଞ୍ଚା ଲଙ୍କାକୁ ପକେଇ ତାକୁ କିଛି ସମୟ ଭାଜିବି। ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ମୁଁ ଛେଚା ହେଇଥିବା ଅଦା ଏବଂ ରସୁଣକୁ ପକେଇବି। ଚାହିଁଲେ ଆପଣ ଗ୍ରାଇଣ୍ଡ କରିକି ମଧ୍ୟ ପକେଇ ପାରିବେ। ମୁଁ କିନ୍ତୁ ଅଦା ରସୁଣର ଛେଚାକୁ ନେଇଛି। ବର୍ତ୍ତମାନ ପିଆଜ ଅଦା ରସୁଣ ଭଜା ହେଇଗଲା। ମୁଁ ଏବେ ସେଥିରେ କିଛି ଟମାଟୋକୁ ପକାଉଛି। ଟମାଟୋ ଟିକେ ନରମ ହେଇ ଆସିଲେ ସେଥିରେ ମୁଁ କିଛି ଶୁଖା ମସଲା ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡର ପେଷ୍ଟକୁ ଏବେ ମୁଁ ଦେଇଦେବି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ ଏଥିରେ। ଏବଂ କିଛି ସମୟ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବେ ଏବଂ ଘୋଡ଼ଣୀରେ ଘୋଡ଼େଇ ଦେବେ। ବର୍ତ୍ତମାନ ଦେଖନ୍ତୁ ଟମାଟୋ ପୁରା ସିଝି ଆସିଲାଣି। ଏବେ ମୁଁ ସେଥିରେ କଟା ହେଇଥିବା ପାଳଙ୍ଗ ଶାଗକୁ ମୁଁ ପକାଇବି। ଏହିପରି ଭାବେ ପାଳଙ୍ଗ ଶାଗକୁ ପକାଇ ଏମିତି ଟିକେ ଚଲେଇ ଦେବେ। ତା ଭିତରୁ ପାଳଙ୍ଗ ଶାଗରେ ଥିବା ପାଣି ବାହାରି ଆସିବ ଏବଂ ତାକୁ ଟିକେ ସିଝିବା ପାଇଁ ଟିକେ ଘୋଡ଼ଣୀରେ କିଛି ସମୟ ପାଇଁ ଛାଡ଼ିଦେବେ। ଏବେ ମୁଁ ଚଲେଇ ଦେଲି ତାକୁ ବର୍ତ୍ତମାନ ସିଝିବା ପାଇଁ ଏବଂ ତାର ଥିବା ପାଣି ଟିକେ ମରିଯିବା ପାଇଁ ମୁଁ 5 ମିନିଟ୍ ଛାଡ଼ିଦେବି। ଏବେ ଘୋଡ଼ଣୀରେ ମୁଁ ଘୋଡ଼େଇ ଦେଲି। ବର୍ତ୍ତମାନ ଶାଗ ଭାଜି ହେଇଗଲା ଏବଂ ଏବେ ମୁଁ ସେଥିରେ ସିଝା ହେଇଥିବା ବୁଟ ଡାଲି, ଯେଉଁଟାକି ହଳଦୀ ଏବଂ ଲୁଣ ଦେଇ ମୁଁ ସିଝେଇକି ରଖିଛି, ସେଇଟାକୁ ଏଇଥିରେ ବର୍ତ୍ତମାନ ମୁଁ ଢାଳିଦେବି। ଏବଂ ଏହିପରି କିଛି ସମୟ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବେ ଗୋଳେଇକି। ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ମୁଁ ତାକୁ ଟିକେ ଘୋଡ଼େଇ ଦେଇଥାଉଛି, କ'ଣ ପାଇଁ ନା ଶୀଘ୍ର ଏଇଟା ଫୁଟିଯିବ। ବର୍ତ୍ତମାନ ଦେଖନ୍ତୁ କିପରି ବୁଟ ଡାଲି ଏବଂ ପାଳଙ୍ଗ ଫୁଟି ଆସିଲାଣି। ମୁଁ ସେଥିରେ କିଛି ଗରମ ମସଲା ଦେଇ ଓହ୍ଲାଇ ଦେବି ତାକୁ। ବର୍ତ୍ତମାନ ପାଳଙ୍ଗ ବୁଟ ଡାଲି ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତରେ ଖାଇପାରିବେ। ଥରେ ଆପଣମାନେ ମଧ୍ୟ ଏହାକୁ କରି ଦେଖନ୍ତୁ। ଯଦି ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ।